ଗୀତାର ଫ୍ରାକ୍ଚର୍ ହେଇଯାଇଥିଲା ହାତ, ସେ ବର୍ତ୍ତମାନ କୋଲ୍ଡ ପେନ୍। ହାଏ ଗାଇସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଉଛି 5ଟା। 5ଟା ବେଳରେ ଭୁବନେଶ୍ୱରର ଦୃଶ୍ୟ ଦେଖନ୍ତୁ। ଏଇଟା ହେଲା ଆଇସ୍ ପ୍ୟାକ୍। ଗୀତାର ହାତ ଏବେ ବି ରିକଭରି ହେଇନି, ତ ସେ ରିକଭରି ପାଇଁ ଆଇସ୍ ପ୍ୟାକ୍ ଆପ୍ଲାଏ କରିବ। ଗାଇସ୍ ଦେଖନ୍ତୁ, ଗୀତାର ଫ୍ରାକ୍ଚର୍ ହେଇଯାଇଥିଲା ହାତ, ସେ ବର୍ତ୍ତମାନ କୋଲ୍ଡ ପ୍ୟାକ୍ ତା ଦେହରେ ଦେଉଛି। ବହୁତ କଷ୍ଟ ପାଉଛି ପିଲାଟା, ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଶୀଘ୍ର ଭଲ ହେଇଯାଉ। ଆଇସ୍ ପ୍ୟାକ୍ର ଚିଲନେସ୍ଟା କମିଯାଇଛି ବୋଲି ସେ ସେଇଟା ମୁଣ୍ଡରେ ଦେଇଦେଇଛି, କିନ୍ତୁ ମୋର ହ୍ୟାଣ୍ଡ ଏବେ ବି ଇଞ୍ଜୁର୍ଡ କମିନି, ପେନ୍ ହେଉଛି। ରିକଭରି ପାଇଁ ଟାଇମ୍ ଲାଗିବ, ଯେହେତୁ ମୋର ଲିଗାମେଣ୍ଟ ଇଞ୍ଜୁରି ହେଇଛି। ଆଜି ମର୍ଣ୍ଣିଂରେ ବହୁତ ଜୋରେ ବର୍ଷା ହେଇଥିଲା, ତ ମୁଁ ସନ୍ଧ୍ୟାବେଳେ ବସିକି ବାହାରକୁ ଅନେଇଥିଲି। ମମ୍ଙ୍କ କଥା ମୋର ବହୁତ ମନେ ପଡ଼ୁଥିଲା, ମୁଁ ଘରକୁ ଯିବି କି ନାହିଁ ଡିସାଇଡ଼ କରିପାରୁନଥିଲି। ଏକ୍ସାମ୍ସ ଆସୁଛି, ସେଥିପାଇଁ ମୁଁ ମୋ ମମ୍ମିକୁ କାହିଁକି ମିସ୍ କରୁଛି ଜାଣିଛନ୍ତି? କାହିଁକିନା ମୁଁ ତାଙ୍କ କେୟାର୍କୁ ମିସ୍ କରୁଛି। ମୋ ହ୍ୟାଣ୍ଡ ଇଞ୍ଜୁରି ପାଇଁ ମୁଁ ଟିକେ କଷ୍ଟ ପାଉଛି, ତ ମୋ ମମ୍ମି କଥା ଟିକେ ମନେ ପଡ଼ୁଛି। କିନ୍ତୁ ଛାଡ଼ନ୍ତୁ, ଆଜି ସନ୍ଧ୍ୟାବେଳେ କ'ଣ ହେଇଛି ଜାଣିଛନ୍ତି? ଦେଖନ୍ତୁ, ଲୋକେସନ୍ ତ ଆପଣମାନଙ୍କୁ ଦେଖେଇଦେବି, ଦେଖନ୍ତୁ କେତେ। ଏଇଟା ଦେଖନ୍ତୁ, ଖାଇଦେଲ ମାଟା ଖାଇଦେ ବେଙ୍ଗାଲୋର ନେଇକି ଆସିଛି। ତ ଏଇଟା ଥିଲା ଆମର ଆଜିର ଦିନ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଢେର ସାରା ପାଇବା ଦିଅନ୍ତୁ। ତେବେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଟେକ୍ କେୟାର।